ବୋଉ ବୋଉ ଗଲୁ ଏ ଥଣ୍ଡା ପାଗକୁ ଗୋଟେ ଗରମ ଗରମ ଚା ଆଣିକି ଦବୁ। ହଉ ଠିକ୍ ଅଛି, ମୁଁ କହିକି ଆଣୁଛି ତୋତେ। ମୋ କଲମର ସବୁ ସ୍ୟାହି କମ୍ ପଡ଼ିଯିବ ତୋ ପାଇଁ, କରିବାକୁ ଗଲେ ତୁଳନା ତୋର। ହଁ ରୂପ ରଙ୍ଗ ବଗୁଣେ ନାହିଁ ତ ପରିକା କେହି ଜଣେ, ଗୋଟା ପଣେ ମନ ମୋହି ନଉ ମୋର। କିନି ତ ଦୁଇ ନୟନ କରିଦିଏ ମତେ ସମହନ, ଓ କଥା ତ ହସ ହାଇ ଲୁଟି ନିଏ ମୋର ମନ। ଅଦିନରେ ହୃଦୟରେ